ମଦଭାଟିର ଲକର କାଟିକରି ପଇସା ଚୁରେଇଥିଲେ ସିସ୍କି ପୁଲିସ ହାତେ ଧରା ପଡ଼ିଲେ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଶାନ୍ତପୁର ମଦଭାଟିନୁ 376,300 ଟଙ୍କା ଚୋରମାନେ ଚୁରେଇଥିଲେ। ଅଭିଯୋଗ ପାଇଲା ପରେ ଦୁଇଜଣଙ୍କୁ ଗିରଫ କରିଛି ପୁଇନ୍ତଲା ପୁଲିସ। ଘଟଣା ବାବଦେ ସୂଚନା ଦେଇଥିଲେ ବଲାଙ୍ଗୀର ସଦର ଏସ୍ଡିପିଓ ପ୍ରଦୀପ କୁମାର ସାହୁ। ସୂଚନା ହିସାବରେ ମଦଭାଟିନୁ ଚୁରି ହେଲା ପରେ ଭାଟି ମ୍ୟାନେଜର କୃଷ୍ଣ ପ୍ରସାଦ ସାହୁ ପୁଇନ୍ତଲା ଥାନାରେ ଅଭିଯୋଗ କରିଥିଲେ। ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶ ନେଇ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରିକିନା ତଦନ୍ତ କରିଥିଲା ପୁଲିସ। ଖୋଲତାଡ କଲା ପରେ ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ସନ୍ଦିବାହାଲ ଗାଁର ସୁନୀଲ ମିର୍ଦ୍ଧା ଆର୍ ନିତ୍ୟାନନ୍ଦ ସାହୁଙ୍କୁ ଗିରଫ କରିଛି ପୁଲିସ। ମଦଭାଟି ନେଇ ସଭେ ଶୋଇଥିଲା ବେଲ୍କେ ଚାବି ଚୁରେଇ ଆନିକରି ଲକର୍ନୁ ପଇସା ନେଇକରି ପଲେଇଥିଲେ। 22/23/2024 ନାଇଟ୍ରେ କିଛି ଅଜଣା ଚୋର ଆମର ସାଉଥପୁର ଅଛି ଯେଉଁ କୁଇନ୍ତଳା ଥାନା ଅଣ୍ଡରେ ତାର ଗୋଟେ ଭାଟି ଅଛି, ସେ ଭାଟି ଭିତରେ ପଶିକିରି ତାର କ୍ୟାସ୍ ଲକର୍ରୁ ପ୍ରାୟ 376,300 ଟଙ୍କା ଚୋରି କରି ନେଇଯାଇଥିଲା। ତ ତାରି ଭାଟିର ମ୍ୟାନେଜରଙ୍କ ରିପୋର୍ଟ ଆଧାରରେ ଗୋଟେ କେସ୍ ହେଇଥିଲା ଆମର କୁଇନ୍ତଳା ଥାନାରେ। କୁଇନ୍ତଳା ଥାନା କେସ୍ ନମ୍ବର 254/24/305BNS 254/24 ଗୋଟେ କେସ୍ ହେଇଥିଲା। ଯେହେତୁ କ୍ୟାସ୍ର ଆମାଉଣ୍ଟ ଅଧିକ ଥିଲା ଏବଂ ସେଥିପାଇଁ ଗୋଟେ ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶାଲ ଟିମ୍ଟେ IIC ଅଣ୍ଡରରେ ଟିମ୍ଟେ ଫର୍ମେସନ୍ ହେଲା ଏବଂ ବିଭିନ୍ନ ଦିଗକୁ ଆଧାର କରିକିରି CCTV ଫୁଟେଜ୍ ଏବଂ ଲୋକାଲ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିକିରି ଆମେ ଗତକାଲି ରାତିରେ ଦୁଇଜଣ ଲୋକଚୋର ଯେଉଁମାନେ କି ଆକ୍ଚୁଆଲି ଇନଭଲ୍ଭ ଥିଲେ ତାଙ୍କୁ ଧରାହେଇଛନ୍ତି। ତାଙ୍କର ନାଁ ହେଉଛି ସୁନୀଲ ମିର୍ଦ୍ଧା, ଆଉ ଜଣଙ୍କର ନାଁ ହେଉଛି ନିତ୍ୟା ସାହୁ। ସୁନୀଲ ମିର୍ଦ୍ଧା ଯାହାଙ୍କର ଘର ହେଉଛି ଆମର ଗାଇସିଲେଟ ଥାନା ଅଣ୍ଡରରେ। ତ ସେ ସୁନୀଲ ମିର୍ଦ୍ଧା କ'ଣ କରିଥିଲେ, ତାର ହିଷ୍ଟ୍ରି ଏମିତି ଥିଲା ଯାହା ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ସେ ହାଣ୍ଡି ଏଇ ଯେଉଁ ସେ ଭାଟି ବନ୍ଦ ହୋଇଗଲା ପରେ ସେ ସମସ୍ତେ ଶୋଇଗଲା ପରେ ସେ ଭାଟି ଭିତରକୁ ପଶି କନିଙ୍ଗଲି କ୍ୟାସ୍ ଲକରର ଚାବିଟାକୁ ମ୍ୟାନେଜରଙ୍କ ପାଖରୁ ଚୋରି କରି ନେଇ ଚାବି ଖୋଲିକିରି ସେ ଯେଉଁ ଲକରରେ ଥିଲା 376,000 ଟଙ୍କା ସେଇଟା ନେଇଯାଇଥିଲେ। ତାଙ୍କୁ ଏଥିରେ ସାହାଯ୍ୟ କରିଥିଲେ ନିତ୍ୟା ଅଲିଆ ସେ ନିତ୍ୟାନନ୍ଦ ସାହୁ। ସେ ତାଙ୍କୁ ବାଇକ୍ରେ ଆଣିକିରି ସେ ଭାଟି ପାଖରେ ଛାଡ଼ିଥିଲେ ଏବଂ ଯିବା ଗଲାବେଳୁ ମଧ୍ୟ ତାଙ୍କୁ ସେ ଜାଗାରୁ ନେଇକିରି ଯାଇଥିଲେ ଏବଂ ଦୁଇ ଜଣଙ୍କ ପାଖରୁ ଆମେ କ୍ୟାସ୍ 2,87,340 ଟଙ୍କାର କ୍ୟାସ୍ ଆଉ ସୁନା ଯେଉଁଟାକି ସେ ତାଙ୍କଠାରୁ ସିଜର ହେଇଛି 172,540 ଟଙ୍କା କ୍ୟାସ୍ ସିଜର ହେଇଛି, ଆଉ ସେ ପଇସା ନେଲା ପରେ 14,800 ଟଙ୍କାର ସେ ଏଥିରେ ସୁନା କିଣି ଦେଇଥିଲେ ଯେଉଁଟାକି ଆମେ ଆପଣଙ୍କୁ ଡିସପ୍ଲେରେ ଦେଖେଇଥିଲୁ। ସେ ସୁନାଟା ମଧ୍ୟ ଆମେ ଜବତ କରିଛୁ। ବର୍ତ୍ତମାନ ସେ ଦୁଇ ଜଣଙ୍କୁ ଆରେଷ୍ଟ ହେଇଛନ୍ତି ଏବଂ ତାଙ୍କୁ ଫରୱାର୍ଡ଼ କରାଯାଇଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ 172,540 ଟଙ୍କା ଆର୍ 114,800 ଟଙ୍କାର ସୁନା, ଗୋଟେ ମୋଟରସାଇକେଲ ଆଉ 2 ମୋବାଇଲ ଫୋନ୍ ଜବତ କରାଯାଇଛି। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।